ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆମ ବାଡ଼ିରେ ପବିତ୍ର ବ୍ରହ୍ମକମଳ ଫୁଲ ଫୁଟିଛି, ଦେଖିବାକୁ ଯିବା। ଏଇ ଫୁଲଟା କିନ୍ତୁ ହେନା ଫୁଲଟେ, ଏଇଟା ବ୍ରହ୍ମକମଳ ନୁହେଁ। ଆମର ବ୍ରହ୍ମକମଳ ଆଗରେ ଅଛି, ଆମେ ଦେଖିବାକୁ ଯିବା। ଚାଲନ୍ତୁ, ତଳକୁ ଓହ୍ଲେଇ ପଡ଼ୁଛି। ଟିକେ ଆଗରେ ଆମର ଫୁଲଟି ଅଛି। ଚାଲନ୍ତୁ, ଫୁଲ ଆଡ଼େ ଯିବା। ଏଟା ଆମ୍ବ ଗଛ, ଆମ୍ବ ଗଛ ମୂଳେ ଲଗେଇ ଦେଇଥିଲି। ଯାହା ହଉ, ସୌଭାଗ୍ୟବଶତଃ ସେଠାରେ ଟିକେ ଫୁଟି ଯାଇଛି। ଆସ, ଆମେ ଫୁଲ ପାଖକୁ ଟିକେ ଯିବା। ଏଇଟା ହେଉଛି ଫୁଲ। ଫୁଲ ପାଖକୁ ଆମେ ଟିକେ ଯିବା। କେତେ ବଢ଼ିଆ ସୁନ୍ଦର ଫୁଲ ହେଇଛି। ବହୁତ ରେୟାର ଏ ଫୁଲ ଫୁଟେ ପ୍ରାୟତଃ। ଇଏ ଫୁଲ ବିଷୟରେ ଟିକେ କହିଦେଉଛି। ଏ ଫୁଲ ସାଧାରଣତଃ ଆମର ସାଉଥ ପଟରେ ଏ ଫୁଲକୁ ପୂଜା ବି କରନ୍ତି। ଆଉ ଯାହା ପାଖରେ ବି ଗଛ ଥାଏ, ବହୁତ ଲେଟ୍ରେ ବି ଫୁଟେ। ରିସେଣ୍ଟଲି ମୋ ଏକ୍ସପିରିଏନ୍ସରେ ଗୋଟେ ଆମର ମ୍ୟାଡ଼ାମଙ୍କର ବାଡ଼ିରେ ମଧ୍ୟ ଗୋଟେ ନୁହଁ, 10-12ଟି ଫୁଲ ଫୁଟିଥିଲା ରିସେଣ୍ଟଲି ଆମର ଏଇ ଗଣେଶ ପୂଜା ପୂର୍ବ ଦିନ। କିନ୍ତୁ ତାହାର ତା ବିଷୟରେ ଆମେ ଜାଣିବାକୁ ପାଇନଥିଲୁ। ହୁଏତ ଦେଖିଥିଲେ ଆମେ ତା ବିଷୟରେ କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିଥାନ୍ତେ। ଯାହା ହଉ, ସୌଭାଗ୍ୟବଶତଃ ଏବେ ଆମ ପାଖରେ ଫୁଲଟି ଅଛି, ଦେଖି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପାଖରୁ ଦେଖିବା ଫୁଲଟାକୁ। ଭିତରେ ବହୁତ ବିଚିତ୍ର ଫୁଲ ଏ। ଭିତରେ କେମିତି କ'ଣ ଗୋଟେ ଝରା ଭଳିଆ ଗୋଟେ ହେଇଛି। ଏ ଫୁଲଟି ସମ୍ପୂର୍ଣ୍ଣ ଭାବେ ଫୁଟିନି ମଧ୍ୟ, ଆହୁରି ମଧ୍ୟ ଫୁଟିବ। ଏ ଫୁଲଟା ପ୍ରଭୁ ଜଗନ୍ନାଥଙ୍କୁ ସାଧାରଣତଃ ଅର୍ପଣ କରାଯାଏ। ଆଉ ଏ କେବଳ ସନ୍ଧ୍ୟା ସମୟରେ ହିଁ ଫୁଲଟି ଫୁଟିଥାଏ। 7ଟା 8ଟା ପରେ ଫୁଟିବା ଆରମ୍ଭ ହୋଇଥାଏ। ତେଣୁକରି ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର ମଧ୍ୟ କରାନ୍ତୁ। ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ।